ଫୁଲୁଛି ବୈତରଣୀ। ବୈତରଣୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା। ଆନନ୍ଦପୁର ଆଖୁଆପଦାଠାରେ ବିପଦ ସଂକେତ ଉପରେ ଜଳସ୍ତର। ବାତ୍ୟା ୟସ୍ ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ବୈତରଣୀ ନଦୀ। ପରିସ୍ଥିତିର ମୁକାବିଲା କରିବା ପାଇଁ ଭଦ୍ରକ ଓ ଯାଜପୁର ଜିଲ୍ଲାପାଳଙ୍କୁ ପ୍ରସ୍ତୁତ ରହିବାକୁ ସତର୍କ କରାଯାଇଛି। ଆଠଟି ବ୍ଲକରେ 200 ମିଲିମିଟରରୁ ଅଧିକ ବର୍ଷା ହୋଇଥିବା ବେଳେ ବାଲେଶ୍ୱର ଭଦ୍ରକରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ବୈତରଣୀ ଉପରମୁଣ୍ଡରେ ପ୍ରବଳ ବର୍ଷା ଫଳରେ ଆଜି ଆନନ୍ଦପୁର ପାଖରେ ଏବଂ ଆଖୁଆପଦା ପାଖରେ ବର୍ତ୍ତମାନ ବିପଦ ସଂକେତ ଉପରେ ବର୍ତ୍ତମାନ ଜଳ ପ୍ରବାହ ହେଉଛି। ତେଣୁ ଏକ ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ଆନନ୍ଦପୁରରେ ବୈତରଣୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବର୍ତ୍ତମାନ ଜଳସ୍ତର ରହିଛି 38.36 ମିଟର। ଆଗକୁ ଏଠାରେ 40.85 ମିଟରରେ ଜଳ ପ୍ରବାହିତ ହେବ ବୋଲି ଆକଳନ କରିଛି ଜଳସମ୍ପଦ ବିଭାଗ। ଅନ୍ୟପଟେ ସମୁଦ୍ର ଜୁଆର ସହ ପାଣି ଓ ପବନ ମାଡ଼ ହେବା ଦ୍ୱାରା କେନ୍ଦ୍ରାପଡ଼ା ଓ ବାଲିଆପାଳ ଆଦି ଅଞ୍ଚଳରେ ଲୁଣାବନ୍ଧ ଅଧିକ ମାତ୍ରାରେ ନଷ୍ଟ ହୋଇଛି। ସେମାନେ ମଧ୍ୟ ଗୋଟେ ପ୍ରେଡିକ୍ଟ କରିଛନ୍ତି ଯେ 40.85 ତାଙ୍କର ବିପଦ ସଂକେତ ହେଉଛି 38.36 ଆଉ ପ୍ରାୟ 2.5 ମିଟର ସେମାନେ ଏକ୍ସପେକ୍ଟ କରୁଛନ୍ତି। ତେଣୁ ଆମର ମଧ୍ୟ ଯେଉଁ 17.83 ଅଛି ଡେଞ୍ଜର ଲେଭେଲ ଆଖୁଆପଦା, ସେଇଟା ମଧ୍ୟ କିଛି ବଢ଼ିବ। ଏପଟେ ଜୁଆର ମାଡ଼ି ଆସିବା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି ଚାଷ ଜମି। ଏକର ଏକର ଜମିରେ ମାଡ଼ିଛି ଲୁଣା ପାଣି। ବାଲିଚର ମାଡ଼ିଯିବା ଯୋଗୁଁ ନଷ୍ଟ ହୋଇଛି ଫସଲ। କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଦେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପାଣି ଛାଡ଼ିଗଲା ପରେ ଡିଟେଲ୍ସ କ୍ଷୟକ୍ଷତିର ରିପୋର୍ଟ ମଗାଯାଇଛି ଏବଂ ସମସ୍ତ ଗ୍ରାଉଣ୍ଡ ଲେବୁଲ ଅଫିସର୍ସ ମାନେ ସେଇଥିପାଇଁ କାର୍ଯ୍ୟ କରୁଛନ୍ତି ଏବଂ ଏଗ୍ରିକଲଚର ବିଭାଗର ସଚିବ ଏବଂ ପଶୁ ସମ୍ପଦ ବିଭାଗର ସଚିବ ମାନେ ନିର୍ଦ୍ଦେଶ ଦେଇଛନ୍ତି ଯେ କ୍ଷୟକ୍ଷତିର ରିପୋର୍ଟ ପ୍ରଦାନ କରିବାକୁ। ସମସ୍ତ ଲୋକଙ୍କର କିଛି ଲୁଣି ପାଣି ପଶିଯାଇଛି, ଆପଣ ଜାଣିଛନ୍ତି ସମୁଦ୍ର କୂଳ ଡେଇଁଲା ଆଉ ପାଣିରେ ପଶିଯାଇଛି। ଯେଉଁମାନେ ଆଶ୍ରୟସ୍ଥଳୀରେ ଥିଲେ ସେମାନଙ୍କୁ ରନ୍ଧା ଖାଦ୍ୟ ଏବେ ବି ଯୋଗାଇ ଦିଆଯାଉଛି। ଆଜି ବି ମୁଁ ଏବେ ଚାନ୍ଦିପୁର ଯାଉଛି, ରନ୍ଧା ଖାଦ୍ୟ ଦିଆଯାଉଛି, ଡ୍ରାଏ ରାସନ ଦିଆଯାଉଛି। ପ୍ରଳୟଙ୍କାରୀ ବାତ୍ୟା ୟସ୍ 3 ଜଣଙ୍କର ଜୀବନ ନେଇଥିବା ବେଳେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜରେ ତାଣ୍ଡବ ରଚିଛି। କେନ୍ଦୁଝରରେ ପ୍ରବଳ ବର୍ଷା ହୋଇଥିବା ବେଳେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଖାଦ୍ୟ ପାନୀୟ ସହ ରାସ୍ତା ସଫା, ବିଜୁଳି ଯୋଗାଣ ଉପରେ କାମ ଜାରି ରହିଛି। ବାଲେଶ୍ୱରରୁ ସୌମ୍ୟାଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।